ସାଇରାମ ଦର୍ଶକ ବନ୍ଧୁ, ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ରଥଯାତ୍ରା ପାଇଁ ଗୋଟେ କେକ୍ ବନେଇବା। ସାମଗ୍ରୀ ସବୁ ଦେଖନ୍ତୁ, ମଇଦା 250 ଗ୍ରାମ, ସୁଜି 250 ଗ୍ରାମ, କ୍ଷୀର 100 ଗ୍ରାମ, 150 ଗ୍ରାମ ହେବ କ୍ଷୀର, ଚିନି 100 ଗ୍ରାମ, ପଣସ ପାଚିଲା ପଣସ 15 ପାଖୁଡ଼ା ହେବ ଲାଗିବ, ଆଉ ଗୁଜୁରାତି ସଜେଇବା ପାଇଁ କିସମିସ, କାଜୁ, ନଡ଼ିଆ କୋରା, ବେକିଂ ସୋଡ଼ା, ବେକିଂ ପାଉଡ଼ର, ତାକୁ ସବୁ ଏକୁ ସବୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିବା, ମଇଦା ସୁଜି ଚିନି ଗ୍ରାଇଣ୍ଡିଙ୍ଗ କରିକି ରଖା ହେଇଥିଲା, ତା ସାଙ୍ଗରେ ଫେଣ୍ଟି ଦେବା ଆଉ ଟିକେ। ତାପରେ ପଣସ ଦେବା, କ୍ଷୀର ଦେବା, ତାପରେ ପେଷିବା, ଯଦି ଲାଗେ ପାଣି ପଛରେ ଟିକେ ଦେବା, ନହେଲେ କ୍ଷୀରରେ ଯଦି ହେଇଯିବ ଆହୁରି ଭଲ। ଗୁଜୁରାତିଟା ପକେଇଦେବା, ତା ସାଙ୍ଗରେ ମିଶିଯିବ। ଢାଙ୍କଣ ଦେବା, ହେଇଗଲା। ଦେଖନ୍ତୁ ଏତିକି ଏମିତି କରିବେ, ହେଲା, ବେଶୀ ପାଣି କରିବେନି। ଆଉ ପଣସ କ୍ଷୀର ମୋର ହେଇଗଲା, ମୁଁ ଟିକିଏ ଖାଲି ଅଳ୍ପ ଟିକିଏ ପାଣି ପକେଇଛି, ନ ପକେଇଲେ ଚଳିବ, ପକେଇଲେ ବି ଚଳିବ, ଦେଖିବେ ଏଇଭଳିଆ କରିବେ ଆଉ। ଅଧା କପ୍ ପାଣି ଦେଇଦେବେ, ହେଇଯିବ। ଢାଳିବା, ବେକିଂ ସୋଡ଼ା ଦେବା, ବେକିଂ ପାଉଡର, ଫେଣ୍ଟିବା, ଭଲକି ଫେଣ୍ଟିବେ। ତାପରେ ଗ୍ୟାସ୍ ଅନ୍ କରିବା, କଡ଼େଇଟା ବସେଇଦେବା ଟିକେ, କଡ଼େଇରେ ତାପରେ ତେଲ ଦେବା, ଧରନ୍ତୁ 100 ଗ୍ରାମ ଖଣ୍ଡେ ତେଲ ଦେବା। ସରି, ଭୁଲି ଯାଇଥିଲି, ତେଲ 3-4 ଚାମଚ ତେଲ ଦେଇଦେବେ। ତେଲ ଦେଇକି ତାକୁ ଟିକେ ଫେଣ୍ଟିବେ, ହେଇଗଲା, ତେଲ ତାତି ଆସିଲାଣି। ତାପରେ କେକ୍ ଦେବା,
ଏବେ ସଜେଇବା କିସମିସ, କାଜୁ ଦେବା, ତାପରେ କୋରା ନଡ଼ିଆ ଟିକେ ଦେଇଦେବା, ଢାଙ୍କୁଣି ଦେବା। କେମିତି ହେଲା? ହେଇଗଲା 45 ମିନିଟ୍ ଲାଗିଲା। ଥଣ୍ଡା କରିବାକୁ ଟିକେ ସମୟ ଛାଡ଼ିବା। ତାପରେ କାଟିବା, କାଟିକି ଦେଖିବା। ହେଇଗଲା, ଦେଖନ୍ତୁ କେମିତି ନରମ, କେତେ ସୁନ୍ଦର ହେଇଛି। ଖାଆନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସାମ୍ନାରେ ଥିବା ବେଲ୍ଟି ଦବାଇଲେ ମୋ ଭିଡ଼ିଓଟି ପ୍ରଥମେ ଦେଖିପାରିବେ। ଲାଇକ୍ କରନ୍ତୁ, ରହୁଛି।